ଚାରା ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ଅଧା ଲାଗିଲା ଅଧା ଲାଗିଲାନି, କାର୍ଯ୍ୟ କରିଥିବା ଲୋକଙ୍କୁ ବି ମିଳିନି ମଜୁରୀ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପଲଙ୍କା ପଞ୍ଚାୟତର ଶିବ ସରୁବାଲିର ଦୃଶ୍ୟ। ଗଛର ଚିହ୍ନ ବର୍ଣ୍ଣ ନାହିଁ, କେଇଟା ଚାରା ଲଗାଇ ଖାଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 2019-20 ଆର୍ଥିକ ବର୍ଷରେ କିଛି ଆମ୍ବ ଓ କାଜୁ ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ ହୋଇଛି। ତେବେ କିଛି ଗଛ ଲାଗିଥିବା ବେଳେ ତାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏନେଇ ବିଭାଗୀୟ ୱେବସାଇଟରେ ତଥ୍ୟ ପ୍ରକାଶ ପାଇବା ପରେ ତେଜିଛି ଅସନ୍ତୋଷ। ଆମର ଯୋଉ ସଏଲ କଞ୍ଜୁମର ଯୋଗୁଁ ଗଛ ଲାଗିଥିଲା ଆମ୍ବ ଆଉ କାଜୁ, ସେଇଟା କାଜୁଟା ଆଜ୍ଞା ଯେତିକି ପରିଶ୍ରମ କରିଛୁ ସେଥିରେ ତାର କୌଣସି ଆମେ ଟଙ୍କାଟା ବି ପଇସା ପାଇପାରିଲୁନି। ଯେ ଏଠି କାଜୁ କିଛି କିଛି ଗଛ ମରିଯାଇଛି, ଟୋଟାଲ ଏଥିରୁ ଆମେ ଗଛ ଲଗାଇଲୁ, ପାଣି ଦେଲୁ, ବାଡ଼ଖିଳ କଲୁ, ଯେ ତାର ଯିଏ ଦାୟିତ୍ୱପୂର୍ଣ୍ଣ ନେଲେ ତାର ଗଛ ଗୋଟିଏ ନାହିଁ ମ୍ୟାଙ୍ଗର। ଗାଁର ନିଷ୍ପତ୍ତି ନେଇ କାମ ଅନୁସାରେ ଗାଁଟା କି କାମ କଲୁ, ବତା ବାଉଁଶଠୁ ଜାଲଠୁ ଯାହା ଯାବତ ଜିନିଷ ଥିଲା ସବୁ ବାଡ଼କିଳ କଲୁ। ଏକି ଆମେ ହାତ ଗୋଡ଼ ଫଟକା କରିକି ଆମେ ବି କାମ କରିଛୁ, ତାର ଆଜି ପର୍ଯ୍ୟନ୍ତ ବି ପଇସା ବି ପାଇପାରିଲୁନୁ। ପଇସା କୁଆଡ଼େ ଗଲା କ'ଣ କଲା ସବୁ ଜାଣିଲେ ସୁଦ୍ଧା ବି ପଇସା କୁଆଡ଼େ କିଛି ପାଇପାରିଲୁନୁ। 30 ଲକ୍ଷ କ'ଣ ଭଲ ମନ୍ଦ ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରିଲୁନୁ। ଅଭିଯୋଗ ଆମେ ଯେଉଁ କମ୍ କାମଟା କରିଥିଲୁ ଆମେ ଆଗେ ସେ ହକଟା ଆମେ ପାଇପାରୁନୁ ଆଜି ପର୍ଯ୍ୟନ୍ତ। ସେପଟେ ଚାରା ରୋପଣ କାର୍ଯ୍ୟରେ ନିୟୋଜିତ କିଛି ଶ୍ରମିକକୁ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ପଲ୍ଲୀ ସଭା ନ ହୋଇ କିଭଳି କାର୍ଯ୍ୟ କରାଗଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପଲଙ୍କ ସରପଞ୍ଚ। ଅନ୍ୟପଟେ ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଆକ୍ସନ ଏ ପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପକ୍ଷେ ବ୍ରହ୍ମଗିରି ମୃତ୍ତିକା ସଂରକ୍ଷଣ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଆମେ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ସ୍ଥାନୀୟ ଯୁବକ ଅଭିଯୋଗ ଆଣିଥିଲେ। ବ୍ରହ୍ମଗିରି ବ୍ଲକ ନିଶ୍ଚିତ ଭାବରେ ମୁଁ ଯଦି ଏ ପ୍ରସଙ୍ଗ ଉଠାଯାଇ ପାରିନି ଆମର ବ୍ରହ୍ମଗିରି ପ୍ରତିନିଧିଙ୍କୁ କହିବି, ସେ ଆଜି ନହେଲେ ଆସନ୍ତା କାଲି ଭିତରେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଏଇଟା ଆଜ୍ଞା ସତ କଥା, କିନ୍ତୁ ଯେଉଁ ଦୁର୍ନୀତି ଘଟିଛି ଲୋକ ବି ପଇସା ମୋଟ ବୋଲି ଗୋଟେ ଗ୍ରାମଟେ ସେଠି ବି କେତେ 19 ଲକ୍ଷ ଟଙ୍କାରେ କ'ଣ ଦୁର୍ନୀତି କରିଛନ୍ତି, ମୋ ବି କାନକୁ ଖବର ଆସିଥିଲା। କିନ୍ତୁ ଏ ବାବଦରେ ଆମର ପଲ୍ଲୀ ସଭାର କୌଣସି ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଆମର ଯେକୌଣସି ପ୍ଲାଣ୍ଟେସନ ହେବ ବା ପଞ୍ଚାୟତର ଯେକୌଣସି କାମ କାର୍ଯ୍ୟ ହେବ ସେଇଟା ପଲ୍ଲୀ ସଭାରେ ନିଶ୍ଚିତ ହେବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ପଲ୍ଲୀ ସଭାରେ ସେଇଟା ସ୍ଥାନିତ କରାଯାଇନାହିଁ। କିନ୍ତୁ ଯଦି ବି ଦୁର୍ନୀତି ଲୋକଙ୍କଠୁ ଆମେ ଶୁଣୁଛୁ, କିନ୍ତୁ ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ। ଚାରା ରୋପଣ ନାଁରେ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଉଛି। ଖୋଦ ବିଭାଗୀୟ ଅଧିକାରୀଙ୍କ ମିଲି ଭଗତରେ ଚାଲିଛି ଅର୍ଥ ଚଳୁ। ଅଭିଯୋଗ ପରେ ଚୁପ୍ ରହିଛି ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।